ନମସ୍କାର, ମୁଁ ଆପଣମାନଙ୍କର ସଙ୍ଗୀତା ମୋହନ ଗହିର, ଭବାନୀପାଟଣା, କଳାହାଣ୍ଡିରୁ। ଚାଲନ୍ତୁ, ଆଜି ମୋର ଗୋଟିଏ କବିତା ଶୁଣିବା। କବିତାର ଶୀର୍ଷକ ଭାବର ପସରା। ତୁମ ଖୁସିରେ ମୁଁ ଖୁସି ହୋଇଯାଏ, ତୁମ ଦୁଃଖରେ ମୁଁ ଦୁଃଖୀ। ତୁମେ ହସିଦେଲେ ମୋ ସକାଳ ହସେ, ସଞ୍ଜ ହୁଏ ନିରିମାଖି। ସକାଳ ସୂରୁଜର ତେଜକୁ ମାଗଇ ମାଗଇ ତୁମ ପାଇଁ ବିଶାଳ ପଥ। ସେ ପଥରେ ଖାଲି ପୁଷ୍ପ ବୃଷ୍ଟି ହେଉ, ଆଗେଇ ଚାଲୁ ତୁମ ବିକାଶ ରଥ। ତୁମ ସାଫଲ୍ୟରେ ହୁଏ ମୋ ଉନ୍ନତି, ତୁମ ଅବନତି ଅଧୋଗତି ମୋ ପାଇଁ। ତୁମ ଗତି ସାଙ୍ଗେ ମୁଁ କି ସମକକ୍ଷ ହୋଇବି? ତଥାପି ପଛେ ପଛେ ଚାଲିଛି ଧାଇଁ, ଆଗକୁ, ଆହୁରି ଆଗକୁ ବଢ଼ି ଚାଲିଥାଅ ତୁମେ। ଆଗକୁ, ଆଗକୁ, ଆହୁରି ଆଗକୁ ବଢ଼ି ଚାଲୁଥାଅ ତୁମେ। ତୁମ ପଥକୁ ମୁଁ ଅନୁସରଣ କରି ମନ୍ତ୍ରମୁଗ୍ଧ ହୁଏ ଭିନ୍ନ ଭାବେ। ଦୂରତା ନୁହଁଇ ଭାବର ମାପକାଠି, ଭାବନା ତାଲାର ନାହିଁ ଚାବିକାଠି। ମନକୁ ତ ନିଜେ ଆମେ ତାଲାରେ ବାନ୍ଧିଛୁ, ସେ ତାଲା ଫିଟେଇବାକୁ ପୁଣି କେତେ ଯେ ଭାବୁଛୁ। ଜୀବନଟି ସଦା ଜଞ୍ଜାଳମୟ, ସମୟ କେଉଁଠି ଆଉ ବାଣ୍ଟିବାକୁ ପ୍ରୀତି କି ପ୍ରଣୟ? ଜୀବନଟି ସଦା ଜଞ୍ଜାଳମୟ, ସମୟ କେଉଁଠି ଆଉ ବାଣ୍ଟିବାକୁ ପ୍ରୀତି କି ପ୍ରଣୟ? ମନ ଡେଣା ଏମିତି ସଦା ଉଡ଼ୁଥାଉ, ପକ୍ଷୀଟିଏ ହୋଇ ଭାବନା ରାଇଜେ। ସକାଳୁ ସଞ୍ଜ ଘୂରି ବୁଲୁଥାଉ, ବସାକୁ ବାହୁଡ଼ିବାର ବେଳ ଯେ ହେଲାଣି, ଏତିକିରେ ମତେ ଦିଅ ମେଲାଣି। ଭାବନା ରାଜ୍ୟକୁ ଯେବେ ଯାଏ ଯିଏ ପଶି, ସେଠାରୁ ସହଜେ କେବେ ପାରେ କି ବା ଆସି? ସେଇଠାରେ ତା ସପନ ବୁଣେ, ଖୁସିର ପସରା କେତେ ଯେ କିଣେ। ସେ ପସରାର ନାହିଁ ତ ମୂଲ। ମନର ଭାବନାକୁ ଯିଏ ପାରିଛି ବୁଝି, ତାଠାରୁ ଆପଣାର କାହାକୁ ଆଉ ପାଇବି କି ଖୋଜି? ସେମିତି ଜଣେ କେହି କଷ୍ଟରେ ମିଳେ, ପାଇବ ତାକୁ ଦିନେ ଯଦି ଭାଗ୍ୟରେ ଥିଲେ। ସେମିତି ଜଣେ କେହି କଷ୍ଟରେ ମିଳେ, ପାଇବ ତାକୁ ଦିନେ ଯଦି ଭାଗ୍ୟରେ ଥିଲେ। ପାଇଲେ ଯେ ଆଉ ତାକୁ କେବେ ଛାଡ଼ି ନ ଦେବ, ବିଶ୍ୱାସକୁ ସର୍ବଦା ସଙ୍ଗେ ଧରି ଚଳିବ। ମନର ମିତଟିଏ ଏତେ ସହଜେ ମିଳେ ନା, ଜୀବନ ଜଞ୍ଜାଳ ଏତେ ସହଜେ କଟେ ନା। ଶତ ଜନ୍ମେ ତପସ୍ୟା କରିଥିଲେ ଯାଇଁ ଏମିତି ବନ୍ଧନେ ବାନ୍ଧି ହେଉରେ ଆତ୍ମା ଧନ ତୁହି। ସବୁ ସମ୍ପର୍କକୁ ଯେବେ ସାଇତି ରଖିବୁ, ତାହେଲେ ଯାଇଁ ତୁ ଏ ଜଗତ ଜିତିବୁ। ଜଗତ ଜିତିବା ତ ଭାରି ସହଜ, ସମ୍ପର୍କକୁ ଜିତିବା ହିଁ ସବୁଠାରୁ ଲାଗଇ କଷ୍ଟ। ସେଇ ସମ୍ପର୍କ ପାଇଁ ତ ମଣିଷ ପାଲଟି ଯାଏ ବେଳେବେଳେ ସ୍ୱାର୍ଥପର, ସର୍ବହରା ଓ ନଷ୍ଟ। ଚରିତ୍ର ସଂସ୍କାରକୁ ନ କରି ନଷ୍ଟ, ବନ୍ଧୁ ପ୍ରିୟଜନଙ୍କୁ ନ କରି ରୁଷ୍ଟ। ଜିଣିପାରିବୁ ଯେବେ ତୁ ସଭିଙ୍କ ମନ, ସେଦିନ ଜାଣିବୁ ତୁ କୃଷ୍ଣ ସାଜିଛୁ, ମରିସାରିଛି ତୋ ଭିତରର ଦୁର୍ଯ୍ୟୋଧନ। ସେଦିନ ହେବୁ ତୁ ସତରେ ଜଗତ ଜିତା। ସେଦିନ ହେବୁ ତୁ ସତରେ ଜଗତ ଜିତା। ପ୍ରେମ, ଦୟା, କ୍ଷମା ଆଉ କର୍ତ୍ତବ୍ୟ ନିଷ୍ଠା, ଏତକ ଶିଖିଲେ ବୋଲାଇବୁ ନିଶ୍ଚେ ବିଶ୍ୱ ବିଜେତା। ସେଦିନ ହେବୁ ତୁ ସତରେ ଜଗତ ଜିତା। ପ୍ରେମ, ଦୟା, କ୍ଷମା ଆଉ କର୍ତ୍ତବ୍ୟ ନିଷ୍ଠା, ଏତକ ଶିଖିଲେ ବୋଲାଇବୁ ନିଶ୍ଚେ ବିଶ୍ୱ ବିଜେତା। ଧନ୍ୟବାଦ, ନମସ୍କାର।